ला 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 शांति ए शांति अरे देखो मु बाजार रु केड़ बड़ भाकुर माछ नै कि आछी हे एते बड़ माछ होयो तमे एते बड़ भाकुर माछ कोठु आनलो म बुझला शांति ए बड़ माछटा ड्यामर धरा हैछि हजार टंका देई ताठुर नै आसिली भाबिली तमे त मास सारा आइस खाइन आउ ए बड़ माछटा हेले आमर दिन सारा राति सारा चली जीव हयो सनिया पूरा मटन खाइबो बोली मासे आगरु मांस दोकान एडवांस दे आइछि इयाडे तमे बड़ भाकुर माछ आनिच सियाडे सनिया मटन आनुची मनीष केते खाइबो जे हाँ सनिया मासे आगरु मटन वाले एडवांस देछि हयो शांति मु पूरा बे देखि के आसली मटन दोकान प्रबल भिड़ ताकु कोन मटन मिलिबो हेइटी मो सनिया आगुआ एडवांस देछि माने से मटन निश्चय धरि आसिबो हो हौ सी सियाड मटन आनि के आसु आउ इयाडे तमे माछ भाज आज खाइबा टा पूरा जमि जिवो ମତେ ମଟନ ନିଶ୍ଚୟ ମିଳିବ ଓହୋ ଭାଇ ହୋ କୁଆଡେ ବାଡ଼ି ଯାଉଛ ଆମେ ପରା ମଟନ ନେବା ପାଇଁ ରାତି 4 ଲାଇନ୍ରେ ଠିଆ ହେଇଛୁ ବୁଝିଲ ଭାଇ ମୁଁ ବି ମଟନ ନେବା ପାଇଁ ମାସେ ଆଗରୁ ପଇସା ଦେଇଛି ମତେ ଆଉ ଲାଇନ୍ରେ ଠିଆ ହବାକୁ ପଡିବନି ଯେ ରାରହିମ ଚାଚା ତମେ ମୋ ମଟନ ରଖିଛ କି ନାହିଁ ମ ଓ ସନିଆ ଭାଇ ତୁ ମାସେ ଆଗରୁ ପଇସା ଦେଇଛ ମେ ତେରେ ଲି ମଟନ ନେଇ ରଖିସ ଲେ ଲୋ ଭାଇ ହେରା ରହିମ ଚାଚା ସତରେ ଏଇଟା ଭଲ ମଟନ ତ କିଛି ଇଆଡ଼ୁ ସିଆଡ଼ୁ ମିଶେନ ତ ବୁଝିଲ ସନିଆ ଭାଇ ପୁରା ଏକ ନମ୍ବର ଖାସି ଅଛି ଏକ ବୁନ୍ଦା ପାଣି ନାହିଁ ଦେଇସ ତୁମ ଘରକୁ ନେଇସ ଅର୍ ଖାଇସ ମେରା କଥା ଭାବିସ ଏ ତାହେଲେ ତ ବଢିଆ ଲୋ ଦିଅ ଦିଅ ମୋ ମଟନ ଦିଅ ହେ ମଟନ ଖାଇବି ଆଜି ପେଟ ପୁରାରେ ମଟନ ଖାଇବି ଆଜି ପେଟ ପୁରାରେ ହେ ମଟନ ଖାଇବି ଆଜି ପେଟ ପୁରାରେ ମଟନ ଖାଇବି ଆଜି ପେଟ ପୁରାରେ ଓହୋ ଜୋରେ ତ ପରିସ୍ରା ଲାଗିଲାଣି ନାଇଁ ନାଇଁ ଆଉ ଆଗକୁ ଯାଇ ହବନି ଯାଉଛି ଏଇଠି ପରିସ୍ରା କରିଦେବି ମୋ ମାସ କୁକୁର ସରିଗଲା ରେ ମୋ ମାସ କୁକୁର ଖାଇଦେଲ ରେ ମୁଁ ଏବେ କଣ ଖାଇବି ଅପା ଏ ଅପା ଏ କୁଆଡେ ଗଲୁ ମ ଅପଲ ଆରେ ସନିଆ ବଜାରରୁ ମଟନ ଆଣିଲୁ ତ ମଟନ କି ଫଟନ ମ ବୁଝିଲୁ ଅପା ମୁଁ ମଟନ ଧରିକି ଆସୁଥିଲି ଗୋଟେ କୁକୁରଟେ ପରା ମୋ ହାତରୁ ମଟନଟା ଛିଡ଼େଇକି ନେଇକି ଖାଇଦେଲା ହେ କୁକୁର ତ ହାତରୁ ଛଡ଼େଇ ନେଇ ପଳେଇଲା ହରେ ଆରେ ତୁ କଣ କରୁଥିଲୁ ମଟନଟାକୁ ଆଣିପାରିଲୁନି ବୁଝିଲ ଭାଇ ବାଟରେ ଆସୁ ଆସୁ ମତେ ଜୋରେ ଏକ ଲାଗୁଥିଲା ମୁଁ ତ ଏକ ବସୁ ବସୁ କୁକୁରଟା କୁଆଡ଼େ ଥିଲା କେଜାଣି ଝାମ୍ପିକି ତମ ହାତରୁ ନେଇଗଲା ଆଉ ଦେଖିଲ ତ ଶାନ୍ତି ମୁଁ ତମକୁ କହୁନଥିଲି ଇଏ ମଟନ ଆଣିପାରିବନି ବୋଲି ଆରେ ସନିଆ ତୁ ଜମା ବ୍ୟସ୍ତ ହନା ଭାଇ ପୁରା ଗୋଟେ ବଡ ଭାକୁର ମାଛଟେ ଆଣିଛନ୍ତି ମୁଁ ଭଲସେ ଝୋଳ କରିଦେଇଛି ଆସେ ଖାଇଦବୁ ଆସେ ଭାଇ ବଡ ଭାକୁର ମାଛଟେ ଆଣିଛନ୍ତି ଏ ଭଗବାନ ଅପାଲୋ ତୁ ଆଉ ଜମା ଡେରି କରନା ଜଲ୍ଦି ଜଲ୍ଦି ମୋ ପାଇଁ ବାଢ଼ି ଦେ
ହଇ ଶାନ୍ତି, ମୁଁ ଏତେ କଷ୍ଟ କରିକି ମାଛଟାକୁ ଆଣିଲି, ଆଉ ତମେ ସନିଆକୁ ସେ ମାଛ ମୁଣ୍ଡଟା ଖାଇବାକୁ ଦେଇଦେଲ। ହେଇଟି, ମୋ ସନିଆକୁ ପରା ଭାକୁର ମୁଣ୍ଡ ଭାରି ପସନ୍ଦ। ତମେ ଗୋଟେ କାମ କର, ଆଉ ଥରେ ବଡ଼ ଭାକୁର ମାଛଟା ଦେଖିକି ଆଣିବ, ମୁଁ ତମକୁ ମୁଣ୍ଡଟା ଦେବି। ଆଉ ଗୋଟେ ଭାକୁର ମାଛ ଆଣିବି, ଥାଉ ମୋର ଏଇ ପେଟ ପିସରେ ଚଳିଯିବ। ଶାନ୍ତି, ବଢିଆ ହେଇଛି। କିରେ ସନିଆ, କଣ କହୁନୁ, ଖାଲି ଖାଇ ପକଉଛୁ? ହେଲା ଭାଇ, ଖାଇଲା ବେଳେ ଜମା ଡାକନି, ନହେଲେ ତଣ୍ଟିରେ ଲାଗିବ। ଆରେ ସନିଆ, ଆରେ ଧୀରେ ଧୀରେ ଖାଉନୁ, ଏମିତି ବିକଳିଆ ଭଳିଆ କଣ ଖାଉଛୁ? ଆରେ ତଣ୍ଟିରେ କଣ୍ଟା ଲାଖିବ। ବୁଝିଲ ଭାଇ, ମାସେ ହେଲା ପରା ଭଲରେ ଆମିଷ ଖାଇନି, ସେଥିପାଇଁ ଆଉ ସମ୍ଭାଳି ପାରୁନି ମ। ସନିଆ, କଣ ହେଲା କିରେ, ଏମିତି କଣ ହଉଛୁ? ମାଛ ମୁଣ୍ଡ କଣ୍ଟାଟା ମୋ ତଣ୍ଟିରେ ଲାଗିଲା। କଣ କହିଲୁ, ମାଛ ମୁଣ୍ଡ କଣ୍ଟାଟା ତଣ୍ଟିଏ ଲାଗିଗଲା? ଆରେ କହୁଛି ଦେଖିକି ଖାଅ ବୋଲି, ଏବେ କଣ ହବ କହିଲୁ? ଆରେ ସନିଆ, ଜଲ୍ଦି ଜଲ୍ଦି ଭାତ ଦି ଗୁଣ୍ଡା ଢୋକି ଦେ, କଣ୍ଟା ଭିତରକୁ ପଳେଇବ। ଆରେ ଗଲାନି, ଇଏ ଶାନ୍ତି, ତମେ ଗୋଟେ କାମ କର, କଦଳୀ ଆଣିକି ଦିଅ, ସିଧା ଢୋକି ଦେବୁ ଯେ ପଳେଇବ ପେଟକୁ। ଆରେ ଗଲା, ଗଲା କଣ୍ଟା ଭିତରକୁ? ନାଇଁ ବାପା, କଣ୍ଟାଟା ପୁରା ଏଇ ମୁହଁରେ ଲାଗିଛି, ଜମା ଭିତରକୁ ଯାଉନି। ଆରେ ଇଏ ସନିଆ, ଗୋଟେ କାମ କରେ, ମୁଣ୍ଡ ତଳୁ କରି ଗୋଡ ଉପରକୁ କରେ, ଆଙ୍ଗୁଇକି ପାଟିରେ ପୁରେଇକି ବାନ୍ତି କରେ, କାଳେ ବାହାରି ପଡିବ। ଆରେ ଗଲାନି, ହେରା ଭାଇ, ନାଇଁ ମ କଣ୍ଟାଟା ଜମା ବାହାରୁନି, ଏ ମୁହଁରେ ଲାଗିଛି ନା କଣ? ଆରେ ଶାନ୍ତି, ଗଲ ଗଲ, ଜଲ୍ଦି ଟର୍ଚ୍ଚଟା ଆଣିବ, ଯଦି ପାଖରେ ଥିବ ସଣ୍ଡେସ ଲଗେଇ ଭିଡ଼ି ଦବା। ସନିଆ, ବଡ ଆଗ କରେ। ଆରେ ଆରେ ସନିଆ, ବଡ ଆଗ କରେ। ଆରେ ହଁ ରେ, ଏଇ ତ ବଡ କଣ୍ଟା ଲାଗିଛି ଆଉ। ଶାନ୍ତି, ଗଲ ଗଲ, ସଣ୍ଡେସଟା ଆଣିବ, ମାଛ କଣ୍ଟାଟା ଦେଖାଗଲାଣି। ହଁ ହଁ, ଆଣୁଛି ଆଣୁଛି। ଶାନ୍ତି, ତା ମୁଣ୍ଡକୁ ଧରିଲ, ମୁଣ୍ଡକୁ ଧର। ଆରେ ବଡ ଆଗ କରେ ଭାଇ, ଏଟା ମୋ ତଣ୍ଟିକା ଘଟିକାଟା ଘଟିକାଟା। ଆରେ ମତେ ତ କଣ୍ଟା ବଡ ଦେଖାଗଲା, ର ର ଦେଖି। ଏତେ ବଡ କଣ୍ଟା! ହରେ ସୋନିଆ, ତୁ ମାଛ ମୁଣ୍ଡ ଖାଉଥିଲୁ ନା ମାଛ ମୁଣ୍ଡଟାକୁ ଗିଳୁଥିଲୁ? ବୁଝିଲ ଭାଇ, ଆଉ ଭୁଲରେ କେବେ ଭାକୁର ମାଛ ମୁଣ୍ଡ ଖାଇବିନି, ଏଥର ଘରକୁ ମାଛ ଆସିଲେ ଲାଞ୍ଚଟା ଖାଇଦେବି ଯେ, ଆଉ ଜମା ତଣ୍ଟିରେ ଲାଗିବନି ମ। କଣ କହିଲୁ, ମାଛ ଲାଞ୍ଚ ଖାଇବୁ? ହେ ଭଗବାନ, ହେରା ମୋ ଭିଡିଓ ଦେଖିକି କଣ ପଳଉଛ? ହେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ, ସବସ୍କ୍ରାଇବ ନକଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।